ଦେଖିବା ପାଇଁ କଟା ହବ ନା ନୂଆ ଚାଲେ ଚାଲେ ଏଇ ଯୋଉ କଟକରେ ବିକ୍ରି ହଉଥିଲା ସେଇ କୁକୁଡ଼ା କି କଟକ ପଳେଇଥିଲା ଆଣିବାକୁ ଦିଟା ଥାକ ମାଲ ଆଣିବା ପାଇଁ କୁଆଡେ କୁଆଡେ ପଳେଇବା ତା ଯୋଡା ଅନୁସାରେ ବିକ୍ରି ନା ମୁଁ ଫିମେଲଟା ଆଣିଲିନି ମୁଁ ଫିମେଲଟା ଆଣିଲିନି ହଁ ପଇସା ଆଣି ରଖିଦେଲୁ କଣ ହଉଛି ତା ଗଞ୍ଜା ବାହାର କରିଦେ ନା କୁଟିବୁନୁ ସେ ଜୁତା ରହିବନି କୁକୁଡ଼ା ବେପାରରେ ସେ ଜୁତା ରହିବନି ଜୁତା ପିନ୍ଧିଛ ତ କୁଟିବୁନୁ ରହ କୁଟିବୁନୁ ବାକ୍ ନା ମାଳ ଖାଇବୁ ହଁ ହଉ ଚାଲେ ଚାଲେ ଅର ଖାଇବା ଦେବ ମୟୂର ଭଳିଆ ପୁଛ ବୁଲେଇছে ପଛଟା କଟି ହେଇଯାଉ ପଛଟା କଟି ହେଇଯାଉ ମୁଣ୍ଡା ମୁଣ୍ଡା ଦବରା ଚାପଟା ପୁରେଇଲୁ ଜାଗା ହବନି ଏଇ ଠିକ ତ ଚାପଟା ଦେଲୁ ତାର ତାଙ୍କ କପଡ଼ା ଥିଲା ଚାପଟା ତୁ ଉଡି ପାରନ୍ତି ପଞ୍ଚା ମାରିବ ମାନେ ତାड़ ଦବ ପୁରା ପଞ୍ଚା ମାରିବ ମାନେ ଫାଳ ଦବ ନଖଟା ବହୁତ ଇଏ